ମୁଁ ଆଜି ବହୁତ ଖୁସି କାହିଁକି ନା ମୋ ପଣ୍ଡା ନାନା ମୋ ପାଇଁ ଗୋଟେ ଗ୍ୟାସ୍ ସିଲିଣ୍ଡର ଆଣୁଛନ୍ତି ସୁରଟରୁ। ମୁଁ ଆଜି ବହୁତ ଖୁସି। ହେ ଶିଶିର, ହେ ପ୍ରଦ୍ୟୁମ୍ନ, କହିଲେ ଦେଖି ସେ ଗ୍ୟାସ୍ ଟାଙ୍କିଟା କେତେ ଟଙ୍କା ହେଇଥିବ? କାହିଁକି ନା ଏବେ ତ ଓଡ଼ିଶାରେ ଗ୍ୟାସ୍ ମିଳୁନାହିଁ, ଯାହା ମିଳୁଛି 80-90 ହଜାର ଟଙ୍କା ହେଇଥିବ। ସେ ଗ୍ୟାସ୍ ଟାଙ୍କିଟା କେତେ ଟଙ୍କା ନେଇଥିବ? अभी मजा आएगा ना भिड़ो। हे माँ पंडा नाना एने तम टांकी टांकी अरे एबे टांकी तो बहुत टंका आम ओडिशा तो एबे जेते टांकी सब 80-90 हजार टंका। पंडा नाना ए पंडा सत कुह नाना सत कुह तुम टांकी कौटू आनिल केमिति आनिल कुह नाना कुह। कौटू आनली तू देखिबु ताहले देखिबु देख।